ଯେତେବେଳେ ସାରା ବିଶ୍ୱରେ ମହାମାରୀ କରୋନା ରୋଗ ଯେଉଁ ବ୍ୟାପିଥିଲା ସେହି ସମୟରେ ନର୍ସ ଦିଦିମାନଙ୍କୁ ସରକାର ଏକ ସହାୟତା ଦେଇଥିଲେ, ଯେଉଁଟାକି କାର୍ଯ୍ୟରତ କରିଥିଲେ, ଯେଉଁ ସମୟରେ କୋଭିଡ଼ ଯୋଦ୍ଧା ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କିଛି ତାଙ୍କ ସମସ୍ୟା ରହିଛି, ଯେଉଁଟାକି ତାଙ୍କ ସମସ୍ୟା ହେଉଛି ଆମ ଦାବି ପୂରଣ ହେଉଛି। ଯେଉଁ କ'ଣ ଦାବି ରହିଛି ସେଇଟା ସିଧାସଳଖ ପଚାରି ବୁଝିବା, ଦାବି କ'ଣ ରହିଛି ଆଉ କେତେ ଦିନ ପର୍ଯ୍ୟନ୍ତ ଧାରଣା ରହିବ। ସାର୍ ଆମର କିଛି ଦାବି ରହିନି, ଆମର ଗୋଟେ ପ୍ରାର୍ଥନା ରହିଛି କି ଆମେ ଯେଉଁ 9 ମାସ ହେଲା କାମ କରି ଆସୁଛୁ ସେଇଟାକୁ ଆମକୁ ସ୍ଥାୟୀ ନିଯୁକ୍ତିରେ ଦିଆଯାଉ। ଆମେ ଯେଉଁ 9 ମାସରେ ଯେତିକି ପରିଶ୍ରମ କରିଛୁ ତାର କିଛି ଆମକୁ ଦିଆଯାଉ, ସେଇଟା ଆମେ କହିବାକୁ ଚାହୁଁଛୁ। ଆମେ ଯେଉଁ ଟାଇମ୍ରେ ଜଏନ୍ କରୁଥିଲୁ ସେଇ ଟାଇମ୍ରେ କେହି ଆସୁନଥିଲେ, କେହି ବି ଆସୁନଥିଲେ, ଆମେ ଏକା ନିଜେ କାମ କରୁଥିଲୁ, ପିପି ପିନ୍ଧିକି ସବୁ କିଛି କାମ କରୁଥିଲୁ। ଆମକୁ କୋଭିଡ଼ ୱାରିଅର୍ର ସମ୍ମାନ ଦିଆଯାଇଥିଲା, କିନ୍ତୁ ଗୋଟେ ୱାରିଅର୍ଠୁ ସମ୍ମାନ ଦେଇକି ତାପରେ ୱାରିଅର୍ ଯଦି ନେଇଯିବ, ତା ସମ୍ମାନଟା ନେଇଯିବ, ତ ସେ ମଣିଷଟା ସମାଜରେ କେମିତି ବସିବ ସେଇଟା ମୁଁ ପଚାରିବାକୁ ଚାହୁଁଛି। ଶୁଣ, ଆଉ ଗୋଟେ ବିଷୟ ପଚାରିବି, ଯେତେବେଳେ ମହାମାରୀ କରୋନା ଥିଲା ଆପଣମାନେ ସମସ୍ତ କରୋନା ପଜିଟିଭ ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ଆପଣ ଚିକିତ୍ସା କରୁଥିଲେ, ସେ ସମୟରେ ସରକାର ଆପଣଙ୍କୁ ସମ୍ମାନିତ କରୁଥିଲେ, କିନ୍ତୁ ବର୍ତ୍ତମାନ ଏକ ମାନେ ଏଡ଼େଇ ଦେବା ଉଦ୍ୟମ ଯାହା କରାହେଇଛି, ଯେଉଁଟାକି ଆପଣ ଅଭିଯୋଗ ମଧ୍ୟ ତାହା କରୁଛନ୍ତି, ତେଣୁ ଆମ କ'ଣ ମତାମତ ଯେଉଁ ଧାରଣା ରହିଛି, ମୁଖ୍ୟ ଦାବି କ'ଣ ରହୁଛି ଆଉ କେତେ ଦିନ ଦାବିରେ ଯଦି ସରକାର ତାହା ସପୋର୍ଟ ନ କରେ କ'ଣ ଆଗକୁ କ'ଣ ପଦକ୍ଷେପ ନେବେ? ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସପୋର୍ଟ ନ କରିବ କଣ୍ଟିନ୍ୟୁ, ମାନେ ଏମିତି ଆମେ ଧାରଣାରେ ବସିବୁ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିବୁ କିଛି ଦିନ, ଧାରଣା ମାନେ କିଛି ଦିନ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବୁ, ଫିର୍ ବି ସରକାର ଯଦି ଆମ ପ୍ରତି କିଛି ନ କଲେ ତାହେଲେ ଆମେ ଆଗକୁ ବି ଏମିତି କଣ୍ଟିନ୍ୟୁ ଜାରି ରଖିଥିବୁ। ଆପଣ ପାଖାପାଖି କେତୋଟି ନଦୀ ବା ପୁଅ ପୁରୁଷ ମିଶି କେତେ ପାଖାପାଖି ଅଛନ୍ତି? ଆମର 189 ଅଛୁ ଆମେ, COVID-19 ଅଛନ୍ତି। ତ ଆଗରୁ କି ଆପଣ ସରକାର ପ୍ରତିଶ୍ରୁତି ଦେଇଥିଲେ ଏଇ ଯେଉଁ ଏକ୍ସଟେଣ୍ଡ ରହିବ ମହାମାରୀ କରୋନା ମଧ୍ୟ ଆଉ ଆଗକୁ ଦିନକୁ ବଢ଼େଇବା ରହିଛି, ଆପଣ କିଛି ପ୍ରତିଶ୍ରୁତି ଦେଇଥିଲେ? ନା, ସେମିତି କିଛି ଦେଇନାହାନ୍ତି। ଆମେ ତ 3 ମନ୍ଥ ପାଇଁ ଆସିଥିଲୁ, ଏଠି ଜଏନ୍ କରିଥିଲୁ କୋଭିଡ଼ରେ, ଆଉ ଏବେ ତ କିଛି ମାନେ କିଛି ଏବେ ଆଗକୁ କିଛି ଆସିନି। ଦେଖୁଛୁ, ଆମେ ପଚାରି ବୁଝୁଥିଲେ ଯେଉଁ ରହିଛନ୍ତି ବୁର୍ଲା ଭୀମସାର ଯେଉଁ କରୋନା କୋଭିଡ଼ ସମୟରେ ଯେଉଁ କାର୍ଯ୍ୟରତ ଥିଲେ ନର୍ସ ଦିଦିମାନେ, ସେ ତାଙ୍କ ନର୍ସଙ୍କ ଯେଉଁ ସିଧାସଳଖ ଆଲୋଚନା କରୁଥିଲେ କି ମୁଖ୍ୟତଃ ତାଙ୍କ ଦାବି ରହୁଛି କି ଯେତେବେଳେ ଯେଉଁ ସମୟରେ କରୋନା ମହାମାରୀ ରୋଗ ବ୍ୟାପିଥିଲା ସେ ସମୟରେ ସେମାନେ କାର୍ଯ୍ୟରତ କରୁଥିଲେ, ସମସ୍ତଙ୍କ ରୋଗୀ ମଧ୍ୟ ସେମାନେ ଯାଇକି ଚିକିତ୍ସା ମଧ୍ୟ କରୁଥିଲେ, କିନ୍ତୁ ସେହି ସମୟରେ ସରକାର ତାଙ୍କୁ ଏକ କରୋନା ଯୋଦ୍ଧା ଭାବେ ସମ୍ମାନିତ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି ସେମାନେ ବର୍ତ୍ତମାନ ଏବେ ଧାରଣା ମଧ୍ୟ ବସିବା ପାଇଁ ବାଧ୍ୟ ହୋଇସାରିଛନ୍ତି। କିନ୍ତୁ ମୁଖ୍ୟ ବିଷୟ ହେଉଛି ସରକାର ତାଙ୍କର ଏଇ ଯେଉଁ ସମସ୍ୟା ରହିଛି କେବେ ଶୁଣିବା, କେବେ ତାଙ୍କ ସଫଳତା କରିବ ତାହା ଦେଖିବା ଅପେକ୍ଷା କରି ଅଛନ୍ତି। ବୁର୍ଲାରୁ ଜ୍ୟୋତି କୁମାର ନାଗ, ରିପୋର୍ଟ ଅର୍ଗସ୍ ନ୍ୟୁଜ୍।